ମନୋଜ ଦାସ ପରିବେଷିତ ଉପକଥା ଶତକ ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ ବିଧବାମାନଙ୍କ ସ୍ୱାମୀମାନେ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମଲ୍ଲିପୁର ଅତି ଛୋଟ ସହରଟିଏ, ଜ୍ୟୋତ୍ସ୍ନା ପୁଲକିତ ରଜନୀ। ଗୋଟାଏ ନାଟକ ଦେଖିସାରି ଗପସପ ହେଉ ହେଉ ଲୋକେ ନିଜ ନିଜ ଘରକୁ ଫେରୁଥିଲେ। ହଠାତ୍ ଛକ ଉପରେ ଶୁଭିଲା ଗୋଟାଏ ଆର୍ତ୍ତନାଦ, ସ୍ତ୍ରୀଟିର ସର୍ବନାଶ ହୋଇଗଲା। ଆହା ବିଚାରୀ, ଚିତ୍କାର କରୁଥିଲେ ଜଣେ ଯୁବକ। ତାଙ୍କ ସୂକ୍ଷ୍ମ ଧୋତି, କାମିଜ, ସୁନାହାର, ହୀରାମୁଦି ଓ ଜରି ଲଗା ଜୋତାରୁ ତାଙ୍କ ସ୍ୱଚ୍ଛଳତା ଅନ୍ଦାଜ କରି ହେଉଥିଲା। ସର୍ବନାଶ ହୋଇଗଲା, ଯୁବକଙ୍କ ଘୋଷଣାର ସମର୍ଥନରେ କହିଲେ ତାଙ୍କ ଅନୁଗତ ଦୁଇ ସହଯାତ୍ରୀ। ତାଙ୍କ ଭିତରୁ ଜଣେ ସମ୍ଭବତଃ ଜ୍ୟୋତ୍ସ୍ନା ଦାଉରୁ ଯୁବକଙ୍କୁ ରକ୍ଷା କରିବା ନିମନ୍ତେ ତାଙ୍କ ମୁଣ୍ଡ ଉପରେ ଛତା ଧରିଥିଲେ, ଅନ୍ୟ ଜଣକ ନିଜ କୁଞ୍ଚକାନିରେ ତାଙ୍କ ଲୁହ ପୋଛି ନିଜର ବି ପୋଛୁଥିଲେ। କାହା ସ୍ତ୍ରୀର ସର୍ବନାଶ ହେଲା ବାବୁ, ପ୍ରଶ୍ନ କଲେ କେତେଜଣ। ବୁଝିପାରୁନା, ଖାସ୍ ମୋ ନିଜ ସ୍ତ୍ରୀର, ଯୁବକ ଉତ୍ତର ଦେଲେ। ତାଙ୍କର କ'ଣ ହେଲା? କେହି ତାଙ୍କ ଗହଣା ଗାଣ୍ଠି ଛଡ଼ାଇ ନେଲା? ଅତ୍ୟାଚାର କଲା? ପଚାରିଲେ ଜଣେ ସମ୍ଭ୍ରାନ୍ତ ପଥିକ। ମୋ ସ୍ତ୍ରୀର ସର୍ବନାଶ ହୋଇଗଲା, ଯୁବକ ପଥିକମାନଙ୍କ ସହାନୁଭୂତିରେ ଉତ୍ସାହିତ ହୋଇ ଆହୁରି ଉଚ୍ଚ କଣ୍ଠରେ ଚିତ୍କାର କଲେ। ହଁ ହଁ ହୋଇଗଲା, ତାଙ୍କ ଦୁଇ ସହଯାତ୍ରୀ ବି କାନ୍ଦି କାନ୍ଦି କହିଲେ। ବାଟରେ ଯାଉଥିଲେ ରାଜବୈଦ୍ୟ, ଅଟକି ଯାଇ କହିଲେ, ତମ ସ୍ତ୍ରୀଙ୍କର କ'ଣ ବେମାର କୁହ, ମୁଁ ବରଂ ଚିକିତ୍ସା କରିବି। ମୋ ସ୍ତ୍ରୀର ସର୍ବନାଶ ହୋଇଗଲା, ଯୁବକ ବିକଳ ଭାବରେ ରାଜବୈଦ୍ୟଙ୍କୁ କୁଣ୍ଢାଇ ପକାଇ କହିଲେ। ସେତିକିବେଳେ ସାଧୁ ସୌମ୍ୟାନନ୍ଦ ସେଠି ପହଞ୍ଚିଗଲେ। ସେ ଯୁବକଙ୍କୁ ଲକ୍ଷ୍ୟ କରି କହିଲେ, ଆରେ ଇଏ ତ ସମ୍ବିତପୁରର ଜମିଦାର, ଏହାଙ୍କ ପରଲୋକଗତ ବାପା ମୋର ଶିଷ୍ୟ ଥିଲେ। ସାଧୁଙ୍କ ସହ ଥିଲେ ତାଙ୍କର ଅନ୍ୟତମ ଶିଷ୍ୟ ରାଜାଙ୍କ କଟୁଆଳ। ସାଧୁ ତାକୁ କିଛି ଇଙ୍ଗିତ କରନ୍ତେ ସେ ଝପଟି ଯାଇ ଯୁବକଙ୍କୁ ଧରି ପକାଇ ଅତି ଜୋରରେ ଝିଙ୍କିଦେଲେ ଓ ପିଠିରେ ବସାଇଲେ ଯୋଡ଼ାଏ ବିଧା। କରୁଣ ଜମିଦାର ବାନ୍ତି କଲେ, ତାପରେ ଆଖି ମଳି ଜୁଳୁଜୁଳୁ ଅନାଇଲେ, ପିତୃଗୁରୁଙ୍କୁ ଚିହ୍ନି ପ୍ରଣାମ ପାଇଁ ଚେଷ୍ଟା କଲେ। କ'ଣ ହେଲା ତମ ସ୍ତ୍ରୀଙ୍କର? ଗୁରୁ ପଚାରିଲେ। ଆଜ୍ଞା, ସେ ବିଧବା ହୋଇଗଲା। ଜମିଦାର, ସାଧୁ ଓ କଟୁଆଳଙ୍କୁ ଘେରିଥିବା ଲୋକେ ଅଟ୍ଟହାସ୍ୟ କଲେ। ନୀରବ ରୁହ, ଜନତା ଆଡ଼ୁ ଆଖି ବୁଲାଇ ନେଇ ଗୁରୁ ଧମକ ଦେଲେ ସମସ୍ତଙ୍କ ଉଦ୍ଦେଶ୍ୟରେ। ଜନତା ହାସ୍ୟ ସମ୍ବରଣ କଲା, କାରଣ ସାଧୁ ସୌମ୍ୟାନନ୍ଦଙ୍କୁ ସମସ୍ତେ ମାନ୍ୟ କରୁଥିଲେ। ସାଧୁ ପୁଣି କହିଲେ, ଭୁଲି ଯାଅ ନା ଯେ ତମେ ସମସ୍ତେ ବିଧବାମାନଙ୍କ ସ୍ୱାମୀ। ତାପରେ ସେ ଜମିଦାରଙ୍କୁ ପ୍ରଶ୍ନ କଲେ, ତମ ସ୍ତ୍ରୀ ବିଧବା ହୋଇଯିବା ଖବର ତୁମକୁ ଦେଲା କିଏ? ମୋର ଜଣେ ପ୍ରାଣମିତ, ଜମିଦାର ରାସ୍ତାକଡ଼ର ପାନଶାଳା ଆଡ଼େ ହାତ ଦେଖାଇ କହିଲେ। ଆଚ୍ଛା ଯୁବକ, ତମେ ବଞ୍ଚିଛ ଏକଥା ବିଶ୍ୱାସ କରୁଛ ଟି? ସାଧୁ ପ୍ରଶ୍ନ କଲେ। ଜମିଦାର ଆପ୍ୟାୟିତ ଭାବରେ କହିଲେ, ଆଜ୍ଞା ଆପଣ କ'ଣ ଆଉ ମିଛ କହନ୍ତେ? ବେଶ, ତମେ ବଞ୍ଚିବା ଯଦି ସତ, ତେବେ ତମ ସ୍ତ୍ରୀ ବିଧବା ହେବା କଥାଟା ସତ ହୋଇପାରେ ନା। ବୁଝିଗଲି ଆଜ୍ଞା, ହକ୍ କଥା, ମୁଁ ବୋକା ନୁହେଁ। ତମ ଘୋଡ଼ା ଗାଡ଼ି କାହିଁ? ଯାଅ, ସଙ୍ଗେ ସଙ୍ଗେ ଗାଁକୁ ଫେରିଯାଇ ଚୁପଚାପ ଶୋଇପଡ଼। ତମ ପ୍ରାଣମିତ ଦେଇଥିବା ଖବର ତମ ସ୍ତ୍ରୀଙ୍କୁ କହିବା ଦରକାର ନାହିଁ, ସାଧୁ ନିର୍ଦ୍ଦେଶ ଦେଲେ। ପାନଶାଳା ଆଗରେ ହିଁ ଗାଡ଼ି ଓ ଚାଳକ ଅପେକ୍ଷା କରିଥିଲେ। ଜମିଦାର ସବାନ୍ଧବେ ତାହା ଚଢ଼ି ବସିଲେ। ଲୋକେ ଚାଲିଗଲେ,
କଟୁଆଳ ଗୁରୁଙ୍କୁ ଏଥର ନମ୍ର ଭାବରେ ପ୍ରଶ୍ନ କଲେ, ଆଜ୍ଞା, ସମସ୍ତେ ବିଧବାମାନଙ୍କ ସ୍ୱାମୀ ବୋଲି କହି ଆପଣ କ'ଣ ବୁଝାଉଥିଲେ? ଜମିଦାର ଯେମିତି ନିଜକୁ ଭୁଲିଯାଇ ଗୋଟାଏ କୃତ୍ରିମ ସଙ୍କଟରେ ପଡ଼ି ଆର୍ତ୍ତନାଦ କରୁଥିଲା, ସମସ୍ତଙ୍କ ଅବସ୍ଥା ଉଣା ଅଧିକେ ସେଇଆ। ଅଜ୍ଞାନ ମଣିଷ ତାର ସବୁ ସଙ୍କଟ ନିଜକୁ ଭୁଲିଥିବା ଯୋଗୁଁ, ଖାଲି ମାତ୍ରାରେ କିଛି କିଛି ପାର୍ଥକ୍ୟ। ସୌମ୍ୟାନନ୍ଦ ଉତ୍ତର ଦେଲେ, କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ତମସାଛନ୍ନ ଚେତନା ଓ ତଜ୍ଜନିତ ଆଚରଣ ଉପରେ ବିଦ୍ରୂପ।